ଆମେ ବିଳାସପୁର ଷ୍ଟେସନ ପହଞ୍ଚିଗଲୁ। ରାତିରେ ବହୁତ ଲେଟ୍ରେ ଆସିଲା ଝାରସୁଆରୁ, ତ 1:15 ଟ୍ରେନ୍ ଛାଡ଼ିଲା, ତ ଆମେ ପହଞ୍ଚିଲୁ ଏବେ 6:00 ବିଳାସପୁର। ବିଳାସପୁରରୁ ପୁଣି ଯିବୁ ତ୍ରିପୁର, ତ ଟାଇମ୍ ଅଛି 8:15 ଛାଡ଼ିବ ଟ୍ରେନ୍। ବିଳାସପୁର 7 ନମ୍ବର ପ୍ଲାଟଫର୍ମ। ବିଳାସପୁର ଟୁ ତ୍ରିପୁର ଅର୍ଣ୍ଣାକୁଲମ ଏକ୍ସପ୍ରେସ। तो दिखाइए क्या क्या है, थोड़ा नीचे करिए। ओहो, 150 रुपये का खाना देखिए। अच्छा, चल दिया दिया समझ दिए। ଦେଉନାହାନ୍ତି ପୁରା ପ୍ଲିଜ୍, ହଁ ପଚାରିଲି, ଆଜି ପଚାରିଲି ବିଲ୍ ଦେବା ପାଇଁ, ଆମର ବିଲ୍ ଜରୁରୀ, ବିଲ୍ ତ ଆମେ ଦେଉନୁ ବୁଝିଲା। ପହଞ୍ଚିଗଲୁ ଆମେ ତ୍ରିପୁର ଷ୍ଟେସନ। ଚାଲ ଚାଲ ଓହ୍ଲା ଓହ୍ଲା ଧୀରେ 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 ଉଠେଇବା। ତ୍ରିପୁର ଷ୍ଟେସନ ବୋଲେରୋ ଆସିବ, ବୋଲେରୋ
ଆସିଲା।